ଗୁରୁଜନଙ୍କୁ ପ୍ରଣାମ କରୁଛି, ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଗୋଟେ ବ୍ଲଗ୍ ବନାଉଛି, ତ ଆମେ ଆଜି ଆସିଛୁ ବିଲ ଆଡ଼େ। ତ ଦେଖନ୍ତୁ ବିଲ ଆଡ଼େ କେମିତି କ'ଣ, ସବୁ ବଢ଼ିଆ ପରିବେଶ, ବଢ଼ିଆ ପବନ ବି ହେଉଛି। ଆମେ ବିଲ ଆଡ଼େ, ମୋର ଗୋଟେ ଭାଇଟେ ଆସିଛି ମୋ ସହିତ। କାନା ଆସିଲୁ? କାନା ଏଡ଼ି, ମୋର ଗୋଟେ ଭାଇଟେ ଆସିଛି ମୋ ସହିତ। ଆମେ ଆଜି ବିଲ ଆଡ଼େ ବୁଲି ଆସିଛୁ, ତ ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଟିକେ ବିଲ ଆଡ଼େ ବୁଲେଇ ନେବି। ଦେଖନ୍ତୁ ବିଲର ନଜାରଟା କେତେ ଭଲ ଅଛି, ପୁରା ଫ୍ରି ଫାଙ୍କା ଲାଗୁଛି, ପବନ ବି ବଢ଼ିଆ ହେଉଛି। ଦେଖନ୍ତୁ ମୋର ଗୋଟେ ପୁତ୍ରଟା ଆସିଛି ଏଠି, ରିତେଶ। ଆମେ ଆଜି ଆସିଛୁ ବିଲ ଆଡ଼େ ମସ୍ତି କରି, ତ ଆଜି ଆମେ ବିଲରେ ହେବ ଖେଳ। ଚାଲନ୍ତୁ ଆଜି ଆମେ ବିଲ ଆଡ଼େ ଖେଳିବା। ଆରେ କେତେ ସୁନ୍ଦର ପରିବେଶ ବିଲ ଆଡ଼େ, ଦେଖ ପୁରା ଫ୍ରି ଫାଙ୍କା ଜାଗା, ବଢ଼ିଆ ମଜା ବି ଲାଗୁଛି, ପବନ ବି ହେଉଛି। ତ ଆମେ ଆଜି ଆସିଛୁ ବୁଲିବା ପାଇଁ, ହସିନୁ ଟିକେ, କ'ଣ ଖାଇନୁ କି? ମୁହଁଟା ଶୁଖି ଯାଇଛି ନା କ'ଣ ମାନର? ବିଲରେ ହବର ଖେଳ, ବିଲରେ ହବର ଖେଳ। ତୋର ତ କିଛି ନାହିଁ, ହଁ କେତେ କେତେ ଆଣିଛ କି ମାଡ଼ି ବସିଛି ତୁ? ଟିକେ କହିଦିଅ ଲୋକ ଯାଇକି ତମେ ବିଲ ଆଡ଼େ କରିଯାଇଛ।